ଗୋଟେ ସୁନ୍ଦର ଜଙ୍ଗଲ ଥାଏ। ବହୁତ ଦିନରୁ ସେଠି ଅନେକ ଚଢ଼େଇ ଏକା ସହ ମିଳିମିଶି ରହୁଥାନ୍ତି। ବହୁତ ଦିନ ହବ ସେଠି ମୂଷଳ ଧାରାରେ ବର୍ଷା ହଉଥାଏ। ପାଣି ପୁରା ଗଛର ଅଧା ପର୍ଯ୍ୟନ୍ତ ହେଇଯାଇଥାଏ। ଆରେ ସାଙ୍ଗ ମିଟୁ, ଦେଖ, ପାଣି ତ ପୁରା ଗଛ ପହଞ୍ଚିବାକୁ ଲାଗିଲାଣି। ଏବେ ଆମ ଅଣ୍ଡା ଆଉ ବସା ଆଉ ଆମର କ'ଣ ହବ? ତମେ ଠିକ୍ କହୁଛ କାଳୁ। ମୋ ସ୍ତ୍ରୀ ତ ସକାଳୁ କାନ୍ଦୁଛି। ଗଛର ଡାଳ ସବୁ ବି ଦୁର୍ବଳ ହେଇଗଲାଣି। ମିଠୁ, ତମେ କିଛି ଗୋଟେ କର, ନହେଲେ ଆମର ସବୁ ସମୟ ଆଉ ପରିଶ୍ରମ ବର୍ବାଦ ହେଇଯିବ। ମୁଁ ତ ଛୋଟ ଛୋଟ ସବୁ କାଠି କୁଟା ଏକାଠି କରି ସୁନ୍ଦର ଘର ତିଆରି କରିଥିଲି, ଏବେ ତ ସବୁ ଭାଙ୍ଗି ଯାଉଛି। କିଏ ଆମକୁ ସାହାଯ୍ୟ କର। ଗଛର ସବୁଠାରୁ ତଳ ଡାଳରେ ଟିକି ଚଢ଼େଇ ବସିଥାଏ। ତାର ସ୍ୱଭାବ ବହୁତ ଶାନ୍ତ ଥାଏ। ସେ ସମସ୍ତଙ୍କର ଉପକାର କରେ। ଆଉ ତଳେ ଥିବା ତାର ବେଷ୍ଟ ଫ୍ରେଣ୍ଡ ଚିକୁ ମୂଷା ବି ବର୍ଷା ପାଣି ଡରରେ ଗଛ ଉପରକୁ ଚଢୁଥାଏ। ଟିକି ଦିଦି, ବହୁତ ଜୋରେ ବର୍ଷା ହେଲାଣି, ଗଛ ସବୁ ବି ବୁଡ଼ିଗଲାଣି, ଆମ ବସା ବି ବୁଡ଼ିଯିବ। ତମେ ବ୍ୟସ୍ତ ହୁଅନା ଚିକୁ, ଯେତେ ପର୍ଯ୍ୟନ୍ତ ସାହସ ଅଛି ସେତେ ପର୍ଯ୍ୟନ୍ତ ଚେଷ୍ଟା କରିବା। ମୁଁ ଏଇଠି ଯାଉଛି, ତମେ ବସିଥାଅ। ମୁଁ ଉପରେ ଦେଖି ବର୍ଷା କେତେ ଜୋରେ ହଉଛି। ତାପରେ ଟିକି ଚଢ଼େଇ ତାର ଛୋଟ ଛୋଟ ପର ସାହାଯ୍ୟରେ ଉଡ଼ିବାକୁ ଲାଗେ। ସେ ଉପର ଆକାଶ ଆଉ ବାଦଲକୁ ଦେଖୁଥାଏ। ବାଦଲ ପୁରା ତାର ପାଖାପାଖି ହେଇଯାଇଥାଏ। ସେ ବାଦଲ ମଝିରେ ଗୋଟେ ଆଶ୍ଚର୍ଯ୍ୟକର ଆଲୋକ ଦେଖାଦିଏ। ସେ ତାପରେ ସେ ପାଖକୁ ଆହୁରି ଯାଏ। ଯେତେବେଳେ ସେ ପାଖକୁ ଯାଏ, ତା ଆଖି ଖୋଲାକୁ ଖୋଲା ରହିଯାଏ। ସେଠି ଗୋଟେ ବାଦଲ ପରି ଥାଏ। ସେ ବାଦଲ ପରି ସେଠି ବସି କାନ୍ଦୁଥାଏ। ଆରେ ବାଦଲ ପରି, ତମେ ଏଇଠି କଣ ପାଇଁ କାନ୍ଦୁଛ? ମୁଁ ଏଇ ଜଙ୍ଗଲର ଦୁଃଖ ସହିପାରୁନି। ଜଙ୍ଗଲରେ ଥିବା ଚଢ଼େଇମାନଙ୍କ ଦୁଃଖ ମୁଁ ଦେଖିପାରୁନି। କିନ୍ତୁ ମୁଁ କ'ଣ କରିପାରିବି? ଏଇ ବଦମାସ ବାଦଲମାନଙ୍କର ନେତା ମୋ ପରକୁ ବାନ୍ଧି ଦେଇଛନ୍ତି। ବାଦଲ ପରି, ଆମେ ସମସ୍ତେ ବିପଦରେ ଅଛୁ। ଆମ ଛୋଟ ଛୋଟ ପିଲାମାନେ ବି ବୁଡ଼ିବାକୁ ବସିଲେଣି। କଣ ଏଇ ବାଡ଼ି ସାହାଯ୍ୟରେ କିଛି ଚମତ୍କାର ହେଇପାରିବନି କି? ଶୁଣ ଟିକି, ମୁଁ ତମର ନିସ୍ୱାର୍ଥ ପରରେ ମୁଁ ବହୁତ ଖୁସି ଅଛି। ଏଇ ବାଡ଼ିକୁ ନିଅ। ଏଇ ବାଡ଼ି ସାହାଯ୍ୟରେ ତମେ ସବୁ କିଛି କରିପାରିବ। ଏଇ ବାଡ଼ି ସାହାଯ୍ୟରେ ସେ ତଳେ ଥିବା ବାଦଲକୁ ଛୁଇଁ ପାରିବ ଆଉ ତମ ମନ ଇଚ୍ଛା କାମ କରିପାରିବ। ଏଇ ବାଦଲ ଯାଦୁର ବାଦଲ। ପରି, କଣ ମୁଁ ଏଇ ବାଡ଼ି ସାହାଯ୍ୟରେ ମୋ ସାଙ୍ଗମାନଙ୍କ ପାଇଁ ଘର କରିପାରିବି? ହଁ, ତମେ କରିପାରିବ। ତମେ ଏଇ ବାଡ଼ି ସାହାଯ୍ୟରେ ବାଦଲକୁ ଛୁଇଁଲେ ବାଦଲ ପୁରା ତୁଳା ପରି ନରମ ହେଇଯିବ ଆଉ ୱାଟର ପ୍ରୁଫ୍ ବି। ଯାଅ ଟିକି, ତମେ ତମ ସାଙ୍ଗମାନଙ୍କୁ ସାହାଯ୍ୟ କର। ଟିକି ଚଢ଼େଇ କାଠ କୁଟା ଏକାଠି କରିବା ବଦଳରେ ସେ ଯାଦୁର ବାଡ଼ି ନେଇ ଯାଏ ଆଉ ଗୋଟେ ବଡ଼ ବାଦଲକୁ ଛୁଏଁ। ଆରେ ଆରେ, ମତେ କିଏ ଛୁଇଁଲା? ମତେ ବହୁତ କୁତକୁତ ଲାଗୁଛି। ଆରେ ଚଢ଼େଇ, ତତେ କ'ଣ ଦରକାର? ବାଦଲ ଭାଇ, ମତେ ତମ ଶରୀରରୁ ଗୋଟେ ଛୋଟ ଟୁକୁଡ଼ା ଦରକାର। ମତେ ମୋ ସାଙ୍ଗମାନଙ୍କୁ ବଞ୍ଚେଇବାର ଅଛି ବର୍ଷାରୁ। ତୁମର ଚିନ୍ତା ବହୁତ ଉନ୍ନତ ଟିକି। ନିଅ, ସବୁଠୁ ନରମ ଆଉ ସବୁଠୁ ଶକ୍ତ ଟୁକୁଡ଼ା ମୋ ଦେହରୁ ନେଇଯାଅ। ଟିକି ଚଢ଼େଇ ତା ଯାଦୁର ବାଡ଼ିକୁ ଘୁରେଇବାକୁ ଲାଗେ। ତା ହାତରେ ଗୋଟେ ବାଦଲ ଟୁକୁଡ଼ା ଆସିଲା କି, ଯୋଉଟା ପୁରା ତୁଳା ପରି, କିନ୍ତୁ ଛୁଇଁଲେ ବହୁତ ଶକ୍ତ ଲାଗେ। ଟିକି ଚଢ଼େଇ ସେଇ ତୁଳାକୁ ବୁଣି ଆରମ୍ଭ କରିଥାଏ ହିଁ ସେଇ ସମୟରେ ବହୁତ ଜୋରେ ଘଡ଼ଘଡ଼ି ହୁଏ ଆଉ ଗୋଟେ ଦୁଷ୍ଟ କଳା ବାଦଲ ତାର ପ୍ରଖର ରୂପ ଦେଖାଏ। ମୋ ବାଦଲ କାହିଁକି ଚୋରି କରିଛୁ? ତାକୁ ପୁଣି ଥରେ ନେଇ ରଖେ। ନିଷ୍ଠୁର ବାଦଲ ଭାଇ, ଏଇଟା ମୁଁ କୋଉଠୁ ଚୋରି କରିନି। ମତେ ଭଲ ହୃଦୟ ଥିବା ବାଦଲ ଭାଇ ଏଇଟା ତାଙ୍କ ଦେହରୁ ଟୁକୁଡ଼ା ଦେଇଛନ୍ତି। ତଳେ ପୁରା ଜଙ୍ଗଲ ବୁଡ଼ିଗଲାଣି, ମତେ ମୋ ସାଙ୍ଗମାନଙ୍କୁ ବଞ୍ଚେଇବାକୁ ହେବ। କ'ଣ କହିଲୁ? ଜୀବନ ବଞ୍ଚେଇବୁ? ମୁଁ ଯେତେ ପର୍ଯ୍ୟନ୍ତ ଅଛି, ତୁ କାହା ଜୀବନ ବି ବଞ୍ଚେଇ ପାରିବୁନି। ମୁଁ ସମସ୍ତଙ୍କୁ ଧୂଳିସାତ କରି ମାଟିରେ ମିଶେଇବାକୁ ଆସିଛି। ମୁଁ ତ ପାଣିରେ ସମସ୍ତଙ୍କୁ ଭସେଇବାକୁ ଆସିଛି। ତୁ ଏଠୁ ହଟିଯା, ନହେଲେ ତତେ ବି ମୋ ଆଲୋକରେ ତତେ ମାରିଦେବି। ତମେ ଯେତେ ବି ନିଷ୍ଠୁର ହୁଅ, ମୁଁ ତମକୁ କେବେ ତମ କାମରେ ସଫଳ ହେବାକୁ ଦେବିନି। ମୁଁ ମୋ କାମରେ ଲାଗି ପଡ଼ିବି। ଆଉ ଏଇ ଯାଦୁର ବାଡ଼ି ମୋ ପାଖରେ ଅଛି, ଦରକାର ହେଲେ ତାକୁ ବ୍ୟବହାର କରିବି। ଆଚ୍ଛା, ଗୋଟେ ଛୋଟ ଚଢ଼େଇ ମତେ ଟକ୍କର ଦବ? ହଉ ନେ, ଏଇ ଦ୍ରୁତ ବେଗରେ ଯାଉଥିବା ପବନ ନେ ଆଉ ଏ ବିଜୁଳିକୁ ନେ। ଦେଖିବି କେମିତି ତୁ ଘର ବନଉଛୁ। ସେ ନିଷ୍ଠୁର କଳା ବାଦଲ ବହୁତ ଜୋରରେ ବିଜୁଳି ଆଣେ ଆଉ ବହୁତ ଜୋରେ ପବନ ଆଣେ, ଯୋଉଟା ଟିକି ଚଢ଼େଇ ଦେହରେ ବାଜେ। କିନ୍ତୁ ଟିକି ଚଢ଼େଇ ଡରିଯାଏ ନାହିଁ। ସିଏ ସେ ଯାଦୁର ବାଡ଼ିକୁ ବୁଲେଇବାକୁ ଲାଗେ, ଯୋଉଟା ଗୋଟେ ସୁରକ୍ଷା କବଚ ହେଇଯାଏ। ଆଉ ଖଡୁସ ବାଦଲର ପବନ ଘୁରିକି ସେଇଠିକି ପଳାଏ। ଦେଖିଲ ଖଡୁସ ବାଦଲ, ଯେତେ ପର୍ଯ୍ୟନ୍ତ ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା ଚିନ୍ତା କରୁଥିବି, ଏ ଦୁଷ୍ଟ ବାଦଲ ମୋର କିଛି ବି କରିପାରିବନି। ଟିକି ଚଢ଼େଇ ବାଦଲର କୌଣସି କଥା ଆଉ ପ୍ରକୋପକୁ ନ ଡରି ଜଲ୍ଦି ଜଲ୍ଦି ସେ ବାଦଲରେ ବୁଣିବା ଆରମ୍ଭ କରେ ଆଉ ବହୁତ ଜଲ୍ଦି ହିଁ ଗୋଟେ ସୁନ୍ଦର ବାଦଲ ଘର ତିଆରି କରେ। ସେଇ ବାଦଲ ଘର ଭିତରକୁ ପାଣି ଠୋପେ ବି ପଶେନି। ହଠାତ୍ ଗୋଟେ ବହୁତ ଜୋରେ ପବନ ହୁଏ। ଯୋଉ ଗଛ ଡାଳରେ ସବୁ ଚଢ଼େଇ ବସିଥାନ୍ତି, ସେ ଗଛର ଚେର ଉଠିବାକୁ ଆରମ୍ଭ କରେ। ବଞ୍ଚାଅ, ବଞ୍ଚାଅ, ଆମର ପିଲାମାନେ ଖସିବାକୁ ଯାଉଛନ୍ତି, ଆମ ଗଛ ଭାଙ୍ଗିବାକୁ ଯାଉଛି। ତୋତି, ତୁ ପିଲାମାନଙ୍କୁ ଧରେ। ସାଙ୍ଗ, ମୁଁ ପହଁରି ପାରିବିନି, ମତେ ବଞ୍ଚାଅ। ହେ ଭଗବାନ, ଏବେ ଆମର କଣ ହବ? ସମସ୍ତ ଚଢ଼େଇ ପାଣିରେ ହିଁ ପଡ଼ିବାକୁ ଯାଉଥାନ୍ତି। ସେଇ ସମୟରେ ଟିକି ଚଢ଼େଇ ତାର ବୁଣିଥିବା ସୁନ୍ଦର ବାଦଲ ଘରକୁ ନେଇ ତା ତଳକୁ ଯାଏ। କେହି ବି ଡରନି, ସମସ୍ତେ ଏଇ ବାଦଲ ଘର ଉପରକୁ ଡେଇଁ ପଡ଼। ଆଉ ଚିକୁ, ତୁ ମୋ ପିଠିକୁ ପଳେଇ ଆସ। ଗୋଟି ଗୋଟି କରି ସମସ୍ତ ଚଢ଼େଇମାନେ, କୋରିକାଉ, ମିଟୁ ଶୁଆ, ତୋତି, ବୁଲବୁଲ ଚଢ଼େଇ ସମସ୍ତେ ସେଇ ବାଦଲ ଘର ଉପରକୁ ଡେଇଁ ପଡ଼ନ୍ତି। ଯେମିତି ହିଁ ସେମାନେ ସେ ତଳକୁ ଡିଅନ୍ତି, ତାଙ୍କୁ ଲାଗେ ସେମାନେ କୋଉ ମଖମଲି ଗଦି ଉପରେ ପଡ଼ିଛନ୍ତି। ଇଏ କଣ ହଉଛି? ଆମେ କାହିଁକି ପାଣିରେ ଡୁବୁନୁ? ଇଏ ତ ପାଣିରେ ଭାସୁଛି। ଯେମିତି ହିଁ ବର୍ଷା ଆଉ ପବନ ବଢ଼ିବାକୁ ଲାଗେ, ଟିକି ଚଢ଼େଇର ବନେଇଥିବା ବାଦଲ ଘର ସେମିତି ଉପରକୁ ଉପରକୁ ଭାସିବାକୁ ଲାଗେ। ପାଣିର ଗୋଟେ ବୁନ୍ଦା ବି ସେ ଘର ଭିତରକୁ ଯାଉନଥାଏ। ସେମାନେ ସମସ୍ତେ ସୁରକ୍ଷିତ ଥାଆନ୍ତି। ଟିକି, ଆମକୁ କ୍ଷମା କରିଦିଅ, ଆମେ ତମର ମଜା ଉଡ଼େଇଥିଲୁ। ଯଦି ଆଜି ଏ ବାଦଲ ଘର ନଥାନ୍ତା, ଆମେ ସମସ୍ତେ ବୁଡ଼ି ଯାଇଥାନ୍ତୁ। ହଁ ଟିକି, ମତେ କ୍ଷମା କରିଦେ। ମୁଁ ସବୁଠୁ ଅଧିକ ଚାଲାକ ଭାବୁଥିଲି, କିନ୍ତୁ ପ୍ରକୃତରେ ସବୁଠୁ ଅଧିକ ଚାଲାକ ତ ତମେ। ତମେ ଆମର ଖରାପ ବ୍ୟବହାର ସତ୍ତ୍ୱେ ବି ଆମ ଜୀବନ ବଞ୍ଚେଇଛ। ଆରେ, ସାଙ୍ଗମାନଙ୍କ ସହ ସରି କଣ ପାଇଁ? ଗୋଟେ କଥା ମନେ ରଖିବ, ଗୋଟେ ରାସ୍ତା ବନ୍ଦ ହେଇଗଲେ ଆଉ ଗୋଟେ ନୂଆ ରାସ୍ତା ଦେଖିବ। ୱା ଟିକି ଦିଦି, ତମର ତ ଏଇ ବାଦଲ ଘର କୋଉ ଜନ୍ନତଠୁ କମ୍ ନୁହେଁ। ତାପରେ ସମସ୍ତ ଚଢ଼େଇ ସେ ବାଦଲ ଘରେ ଖୁସିରେ ଖୁସିରେ ରୁହନ୍ତି।